ଛାଣି ଦେବି, ହୋରି ଖେଳିବି ମଣିଷ ରକ୍ତର ହୋରି। ମୁଁ ଗଡ଼ଫାଦରର ସନ୍, ଗଡ଼ଫାଦର କହିଛି ମାନେ ଘରୁ ଘୋଷାଡ଼ି ଆଣିବି, ପିସ୍ ପିସ୍ କରିଦେବି, ପିସ୍ ପିସ୍। ମୁଁ ବି ଡରି ଯାଇଛି ଏ ଲୋକମାନଙ୍କ କଥା ଶୁଣି। ଗୋଟେ କଥା ଜାଣିଛନ୍ତି ନା, ଆଜିକାଲି ଏ ମନ୍ତ୍ରୀମାନେ ସବୁ କିଅଣ କିଅଣ କରୁଛନ୍ତି, ମାନେ ତାଙ୍କର ଏଇ ପୋଷା ଗୁଣ୍ଡାମାନଙ୍କୁ ନେଇକି, କର୍ମୀମାନଙ୍କୁ ନେଇକି ପୁରା ମନ୍ତୁରା ପାଣି ଦେଇ ଦେଉଛନ୍ତି। ତାପରେ ତ ତାଙ୍କର ଏଇ ଯୋଉ ଚେଲା ଚାମୁଣ୍ଡା ମାନେ କିଅଣ କିଅଣ କରୁଛନ୍ତି, ଖାଲି ଦେଖିବାର ଅଛି। ଏ ଯୋଉ ମନ୍ତୁରା ପାଣିଟା ଆଉ ମଦ ମାଉଁସ ନୁହଁ ତ, ଚାଲନ୍ତି ଡାଇରେକ୍ଟ ଦେଖିବା। ଆଉ ଏଗୁଡା ସବୁ ବସିକି ଏଠି ଦେଖୁଛନ୍ତି ଆମ ଖୋଦ MLA ସାର୍, ମାନେ ଆମ ସତ୍ୟବାଦୀ MLA ଉମା ଭାଇନା। ହେ ଭଗବାନ, କ'ଣ ଶୁଣୁଛ ତମମାନେ ବସିକି ବେଲଜ୍ଜା ଦଳ, ଆଉ ଯୋଉମାନେ ଦେଖୁଛନ୍ତି ବସିକି ସେଠି ତାଳି କୁଟୁଛନ୍ତି, ଲଜ୍ଜା ତମ ମୁହଁକୁ ଚାମୁଚି ହେଲେ ଥାଆନ୍ତା। ଛି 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 ଛି, କ'ଣ କରିଦେଲ ହେ ଆମ ରାଜ୍ୟଟାକୁ ହେ? ମତେ ତ ଲାଗୁନି ମୁଁ ଆମ ରାଜ୍ୟରେ ଅଛି। ତମେ ଦେଶକୁ ବିକି ଭାଙ୍ଗି ଖାଇଦେବ ଖାଇଦେବ ଜାଣିଥିଲି, ଏ ହଣା କଟା କରିବ ବୋଲି ଜାଣିନଥିଲି। ଛି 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 ଛି, ତମେ ଭିତରଟା ଏମିତିଆ ପୁରା ପୋଡ଼ା ଅଙ୍ଗାର ବେଲେ ଆଗରୁ ଆମ ଗାଁରେ ଗୋଟେ ଗୋଟେ ଫଳଟେ ହବାର, ମହାକାଳ ଫଳ, ଉପର କେତେ ସୁନ୍ଦର, ପୁରା ଲାଲିଟେ ହଟ, ଭିତର ପୁରା ଅଙ୍ଗାର, ତମେ ତାଠାରୁ ଆକାହୀନ। ଆଜ୍ଞା, ଏଇଟା ହଉଛି ତାଙ୍କ ଅରିଜିନାଲିଟି, ଯୋଉଟାକି ସେ ଘର ଭିତର। ଆଉ ବାହାରେ ଚାଲୁନ ଦେଖିବ କି ଅହିଂସାର କଥା ଗୋପା ପୁରା 18 କିଲିଆ 15 କିଲିଆ ଡାଇଲଗ, ଏମାନେ ଆକ୍ଟର ମାନଙ୍କୁ ପୁରା ପଛରେ 2-3 ଥର ପକେଇଦେବେ, ଚାଲୁନ ଦେଖିବେ। ଭାଇ ତମକୁ ମାନିଗଲି ହେ, ବୁଝିଲ? ହେଲେ ଆପଣ ମାନେ ଏମାନଙ୍କୁ ଦେଖିକି ତ ଠିକ ବୁଝିପାରୁଥିବେ, ଏ ଶାସକ ଦଳ ମାନେ ଉପରେ କିନ୍ତିଆ ଭିତରେ କିନ୍ତିଆ, ବୁଝିଲେ ନା? ଏମାନେ ଆମକୁ କୁହନ୍ତି ଗୋଟେ, କରନ୍ତି ଆଉ ଗୋଟେ। ମୋ ମୁଣ୍ଡ ଟିଣ ହେଇଯାଉଛି। ଆଜ୍ଞା, ଏମାନେ ଯୋଉ ଅହିଂସାର କେତେ ବଡ଼ ବଡ଼ କଥା କହୁଛନ୍ତି, ଆଉ ଏମାନେ ହିଂସାର କେତେ ପାହାଚ ଉପରକୁ ଯାଇପାରିବେ, ଆପଣମାନେ ଭିଡ଼ିଓ ଦେଖିଲା ପରେ ତ ଜାଣିସାରିଥିବେ। ଆହୁରି ଦେଖିବେ, ଆଉ ଦେଖୁନି, ଚାଲନ୍ତୁ ଡାଇରେକ୍ଟ ଶୁଣୁଛି। ଏଫଆଇଆର୍ ଦେବା ହେଲାଣି, ଏଫଆଇଆର୍ ଦେବାକୁ ଯାଇଛନ୍ତି ବା, ହାପୁ ହେଲେ ଫୋନ୍ କରୁଛି, ଆଇସି ଗାଡ଼ି ପଠାଉଛନ୍ତି, ବ୍ୟାନ୍ ପଠାଉଛନ୍ତି। ଆଉ ଠିକ୍ ଅଛି, ଶୁଣ ଆଜ୍ଞା, ମୁଁ ଯେ ପାବି କହିଲାଣି ତା ଘର ଭିତରେ ପଶିକି ଆଣି ଜାଣ, ଯାହା ହବ ପଇସା ପତ୍ର ସବୁ ଖର୍ଚ୍ଚ କରିବି ମୁଁ, କିଛି ଚିନ୍ତା କରନି। ସେ ବାବୁ ବାବୁ ଦାସ ପୁଅ ଫଟୋ ଉଠେଇଛି, କହୁଛି ମତେ 5000 ଦିଅ ତମକୁ କାମ କରିବାକୁ, ସେ ଯୋଉ ଭଳିଆ ପାଲା ଏଠି କରୁଛି, ତା ବୋପା ଯାଉଛି ଗୋଡ ତଳେ ପଡୁଛି ଆମର ମିଶି, ସେ ଯାଇକି ନାକାର ଭଲ ନା କଣ ନାକୁ ମାନେ ପ୍ରଭାତ ମାଝି, ପ୍ରଭାତ ମାଝି, ପ୍ରଭାତ ବାବୁଦାସ ପୁଅ ନା କଣ, ବାବୁଦାସ ପୁଅ ନା ହଉଛି ଡାକ ନା ସିପୁ, ଭଲ ନାଁଟା ହଉଛି କଣ ତ ଲୋକନାଥ ଦାସ। ହଉ ଆଜ୍ଞା, ଏଇ ସବୁ ଶୁଣି ସାରିଲା ପରେ ଆପଣ ଆଜ୍ଞା କହିବେ ଫୋନ କଲ କିଅଣ ଗୋଟେ ପ୍ରୁଫ, ହଁ ମୁଁ ବି ବନେଇ ଦେଇଥିବି। ଆପଣ ଭାବୁଥିବେ କୋଉଠି ନା କୋଉଠି ଆମମାନେ ସମସ୍ତେ ଜାଣିଛେ ସତଟା ଏତେ କଡ଼ବା ଆଜିକା ଦୁନିଆରେ, ଆମେ ସବୁ ସତ ଜାଣିକି ବି ମିଛରେ ହଁ ବୋଲି ମାରୁ, ଏଇଟା ହେଇଥିବ ଆଉ ନାଇଁ କି? ଏହି ସବୁ ଶୁଣେଇବାର କାରଣଟା କ'ଣ ଜାଣିଛନ୍ତି? ଆମକୁ ଯୋଉମାନେ ଶାସନ କରୁଛନ୍ତି ଆମ ଉପରେ ସେମାନେ ଦାଉଁ ବି ସାଜୁଛନ୍ତି, ଆମ ପଇସାରେ ଅଏସ କରୁଛନ୍ତି, ଆମକୁ ରାସ୍ତା କଡ଼ରେ ଛିଡ଼ା କରୁଛନ୍ତି। ଏଇ ସବୁ କଥା ଶୁଣି ସାରିଲା ପରେ, ସବୁ ଜାଣିସାରିଲା ପରେ ବି ଆମମାନେ ଧୀର ପଡ଼ୁଛେ, ତାଙ୍କ ହଁରେ ଏକା ହଁ ମିଶଉଛେ। ଏବେ ସମୟ ଆସିଗଲାଣି ଆଜ୍ଞା, ନିଜର ସ୍ୱର ଉଠାନ୍ତୁ, ଭୁଲ ଭାଲ କଥା ଉପରେ ନିଜର ମନ୍ତବ୍ୟ ଦିଅନ୍ତୁ, ଠିକ ଭୁଲ ବାଛନ୍ତୁ,
ଆଉ ନିଜ ପାଇଁ ନିଜେ ଆକା ଲଢନ୍ତୁ, ନହେଲେ ଇନ୍ତିଆ ଲୋକମାନେ ଆସିବେ, ଆମକୁ ଠକିବେ, ଆମକୁ ହଇରାଣ କରିବେ, ଆମକୁ ମାରପିଟ କରିବେ, କ'ଣ କହିଲେ ହାଣି ଦେବେ, ହେଲା ନା? ନମସ୍କାର।